ତ ୱେଲକମ୍ ଟୁ ମାଇ ନୋ ଭିଡ଼ିଓ ସୋ। ତ ଆଜିର ଫିଲହାଲ ଧନୁଯାତ୍ରା ଦେଖି ବାହାରିଲୁ ଛୁଆପାଲି ଦୁଇପଟ ନୂଆ ଡ୍ରେସ୍ ଆଣିଲି କୋଲକାତାରେ ପିନ୍ଧି ଯାଇଛି ବହୁତ ଭଲ ଦିଶୁଛି ଦେଖିଲେ ମୋ। ତ ଠିକ୍ ଅଛି ଆମେ ହେନ୍କେ ଯାଉଛୁ ଆର୍ ଫେର୍ ଦେଖାମୁ ଆପଣଙ୍କୁ। ତ ଯେନ୍ତାକି ଦେଖିପାରୁଛନ୍ ପହଞ୍ଚିଲୁନ ଏଇଟା ବୁର୍ଘାପାଲି ଟିକେ ସନ୍ଧ୍ୟା ହଉ ଜିମା ଫଙ୍କସନ୍ ମଚା ଆଡ଼କେ ଆଜି କାଣା କାଣା କୁହାବା ଟିକେ ସୁରମା ଆରୁ ବଜାର ବସିଛେ ଦେଖମା ଟିକେ ଖାନା ପିନା ବି ହେବା ସନ୍ଧ୍ୟା ହଉ। ତ ଫ୍ରେଣ୍ଡସ୍ ଯେନ୍ତାକି ଦେଖିପାରୁଥିବେ ଏଇଟା ଧନୁଯାତ୍ରା ପଡ଼େ ପହଞ୍ଚି ଗଲୁନ ଆମର ବିଲେଇ ମୌସୁମୀ ଏଇଟା ଭଞ୍ଜା କ୍ୟୁଟ ଭଞ୍ଜା ଆର ଲାଗି ଦେଖୁନ ସେଇଟା ତାର ମଞ୍ଚ ଏଇଟା ଡ୍ରାଗନ୍ ଟ୍ରେନ୍ ଚାଲୁଛେ ଦେଖିବେ ଆଉ ଆସ୍ବା ଆଦି ଡ୍ରାଗନ୍ ଟ୍ରେନ୍ ଏ ବସମା ଘାଇ ଭଞ୍ଜା ବସାମା ମିକି ମାଉସ୍ ଏଇଟା ଡ୍ରାଗନ୍ ଟ୍ରେନ୍ ଆମର ପୟାଳେ ଯାଉଛି ଆଉ ନାକି ଜିମା ଖାଉଛୁ ନେଟି ବି ଅଛେ। ତ ଦେଖୁନ୍ ଲୋକ ଆରମ୍ଭ ହେଇ ବସିଲେନ ଏଇଟା ଲୋକ ତ ପୁରା ନୁହେଁ ହଁ ଟ୍ରେନ୍ ଟ୍ରେନ୍। ତ ଏଇଟା ଭଞ୍ଜା ଆରୁ ଆମର ମୌସୁମୀ ଏଇଟା ବସିଛନ୍ ଗାଡ଼ିଥି ଦେଖ ମଜା ଲାଗୁଛେ ଲୋକ ନାଇଁ ଆସବାର। ଦେଖିପାରୁଥିବେ ଏଇଟା ମିକି ମାଉସ୍ରେ ଚଲଲାନ ଆମର ମୌସୁମୀ ଆଉ ଦେଖ ଦେଖ ଦେଖ
देखो जान टिके लोग भीड़ भाड़े बसले ना भीड़ टिके लोग भीड़ बोलले ना यार महल टिकना यात्रा महल में लागला ना Kita tunggu lagi. Oke. Mau ke kau juga. Mau ke kau juga. Jatra start hai bola no loko kaam ho chuka ha rani veli ne hello rabhi sare side re
ଦୋକାନ ବଡ଼ ବାଡ଼ି ଅଛି ଗୁପଚୁପ ଚାଟ ସବୁ ଦେଖୁଛନ୍ ଟିକେ ଲୋକ ତ ବେଶୀ ଭିଡ଼ ନା ହେବା ଆଉ କୌଣସି ବି ଆବାରଟା ଲେଟ୍ ହେଉଛି ଯାତ୍ରା ଟିକେ ଜାଣିଦେଲେ ମଜା ନା ଆସବା ଜଲ୍ଦି ଆସ୍ତା ଲୋକ ମାସ୍କେ ଦେଖବାର ମୁଡ଼ା ଥିଲେ ଲେଟ୍ ଥି କ'ଣ ଆସିବେ ଗଜ ଜଲ୍ ଟିକେ ହେଲେ ନା ଦେଖୁନ୍ ଯେନ୍ତାକି ଭିଡ଼ିଓ ଦେଖିଲେ ଆଉ ଭିଡ଼ିଓ କେନ୍ତା ଲାଗ୍ଲା ଟିକେ କମେଣ୍ଟ ମାଧ୍ୟମରେ ବତାବେ ଯଦି ଭଲ ଲାଗିଥିବା ଲାଇକ୍ ଟିକେ ବି ଦେଇ ନେବେ ସେୟାର ବି କରିବେ ଯେନ୍ ମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ବେଲ୍ ବଟନ୍କେ ଅଲ୍ ମୋଡ଼୍ରେ ରଖ୍ବେ ଯେନ୍ତାକି ମୁଇଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚୁଥିବା ତ ଭିଡ଼ିଓକୁ ରଖୁଛେ ତ କିଲେ ବାଏ ବାଏ।